ଆଲୋ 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 ତୁ ଜାଣିଛୁ ସେ ଟୁଙ୍ଗୁରି ଝିଅ ଜାଣିଛୁ ସେ ଯୋଉ ଏସ୍କେ ସାର ଆସିଥିଲା ଯୋଉ କଳା ହେଇକି ସେ ଏଭଳିଆ ଅକା ସାଙ୍ଗରେ ପଳଉଛି ଆଲୋ ତୋତେ କଣ କହିବି ତା ଜାଣେ ଜାଣେ ଆଲୋ ଆଲୋ ସତରେ ସେ ଏମିତି ହଉଥିଲା ମୁଁ ତ କାହିଁ ଜାଣିନଥିଲି ସେ ମୁଁ ତ ଶୁଣୁଥିଲି ସେ ଝିଅ ଖାଲି ଏପଟ ସେପଟ ହଉଥିଲା ସତରେ ଏସ୍କେ ସାର ଦେବେ ସେ ସାର ତ ସେମିତି ହଉଛି କଣ କରେ ତମର ଏଟା କଣ ବିଲୁଆ ବିଚାର ଚାଲିଛି ହେଲେ କଣ ହେଇଛି ତମର ହଁ ତମେ ଖାଲି ଏଠି ଉଠ ପକଉଛ ମତେ କଣ କହିବ କି ନାଇଁ କଣ ହେଇଛି ବୋଲି ମୋ ଗାଁର ଗୋଟେ ମୁଖିଆ ତମେ ସବୁବେଳେ ମୋ ବିଷୟରେ ଚୁମୁ ମୁଁ କଣ ଶୁଣିଲି ସେ ଝିଅ କଣ ପଳେଇଛି ଗାଁର ନାଁ ମାନ ସମ୍ମାନ ସବୁ ପକେଇ ଦେଇଛି ତାଙ୍କୁ ଏକହରିଆ କରିଦବା ଆଉ କଣ କରିବା ସବୁ ଶୁଣୁଛ ସେ ଝିଅକୁ କଣ ନେଇକି ଯାଇଥିଲା ବୋଲି ଏସ୍କେ ସାର୍ ଭୁଲ ମାଗିଛନ୍ତି ଆଉ କହନ୍ତି ଗାଁରେ ଭୋଜି ଦେବେ ଘାଣ୍ଟକୁ ମଟନ କଣ କରୁଛ ସବୁ କିଛି ଭୁଲିକି ବହୁତ ଦିନ ହେଲା ମଟନ ଖାଇଛି ମାଗଣା ଖାଏ ଖାଏ ତା ଝିଅ ତ ଗଲା ତାର ବି ଡେମାଟ ବେତର ସବୁ ବଞ୍ଚିଲା କଣ କରିବା ଯେ ଆଲ ଗୋଟେ ଢେଙ୍ଗ ଖାଇନି ଆପନା ବସିକି ଆପନା ବସି ଘର ବଙ୍ଗାକୁ କିଏ ସେ ବସି ଛାଡ଼ ବାଣୀ ପଣା ଯାହା ହନ୍ତି ଭୋଜି ଖାଇବା ପାଇଁ ମଟନ କଣ ଏ କେତେବେଳେ କଣ୍ଟକେରେ ଏସ୍କେ ସାର୍ ତ କହନ୍ତି ଭୋଜି ଖାଇବା ବୋଲି ମଟନ ଖାଇବା ଆଉ ଚାଲ ଆମେ ମଟନ ଖାଇବା କଣ କହୁଛନ୍ତି ଚାଲ ଯିବା।